ଏଇଟା ଗୋଟେ ମାସ ହବ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତ ମେନଲି ଆମର ଆମ କଣ୍ଟ୍ରି ଆମ ଷ୍ଟେଟ୍ ଏସବୁ ହେଉଛି କଞ୍ଜୁମର ଷ୍ଟେଟ୍ କି କଞ୍ଜୁମର କଣ୍ଟ୍ରି। ଆମେ ବାହାରୁ ମାଲ ଆଣିଲେ ଏଠି ଆମେ ବିକିବୁ କି ଆମେ କଞ୍ଜ୍ୟୁମ୍ କରିବୁ ଖାଇବୁ। ତ ଇଣ୍ଡୋନେସିଆରେ ଗତ ଏକ ମାସ ହବ ପାମୋଲିନ୍ ରେଟ୍ଟା ବଢ଼ି ବଢ଼ି ଚାଲିଛି। ତ ଏହାର ଇଫେକ୍ଟ ଆମର ଯେତେବେଳେ ପାମୋଲିନ୍ଟା ବଢ଼ିଲା ତ କଞ୍ଜୁମର ସେଇଟା ସନ୍ଫ୍ଲାୱାର୍ ଆଡ଼ିକି କଞ୍ଜ୍ୟୁମ୍ କଲେ। ତ ଇନ୍ ଦ ମିନ୍ ଟାଇମ୍ ଯେଉଁ ୱାର୍ଟା ହେଲା ବର୍ତ୍ତମାନ ରଷିଆ ସାଙ୍ଗରେ ୟୁକ୍ରେନ୍ର, ତ ଆମର ୟୁକ୍ରେନ୍ରୁ ପ୍ରାୟ ଆମେ ଇମ୍ପୋର୍ଟ କରୁ ସନ୍ଫ୍ଲାୱାର୍। ଯେମିତି ଇଣ୍ଡୋନେସିଆରୁ ଆମର ପାମୋଲିନ୍ ଆସେ, ସନ୍ଫ୍ଲାୱାର୍ ମଧ୍ୟ ଏଥିରୁ ଆସେ ଆମର ୟୁକ୍ରେନ୍ରୁ। ତ ତା'ର ପ୍ରଭାବଟା ବର୍ତ୍ତମାନ ଆମର ଖାଉଟି ଉପରେ ପଡ଼ିଲା ବା ମାର୍କେଟ୍ ଉପରେ ପଡ଼ିଲା। କେବଳ ତେଲ ନୁହେଁ, ଯେକୌଣସି ଜିନିଷ ଆମର ବାହାରକୁ ଆସୁଥିଲା ଏଇ ଯୁଦ୍ଧ କ୍ଷତିଗ୍ରସ୍ତ ଅଞ୍ଚଳରୁ, ଯେମିତି ତେଲ ଭଲ ଆପଣମାନେ ଶୁଣୁଥିବେ, କ୍ରୁଡ୍ ଅଏଲ୍, ପେଟ୍ରୋଲ, ଡିଜେଲ୍, ଲିଟର କେତେ ଟଙ୍କା ପାମୋଲିନ୍ କେତେ ପଡ଼ୁଛି ଏବଂ ସନ୍ଫ୍ଲାୱାର୍? ହାରି ପାମୋଲିନ୍ ଆଉ ସନ୍ଫ୍ଲାୱାର୍ ମିଶି 20 ଟଙ୍କା ପାଖାପାଖି ଗୋଟେ ଲିଟର ବଢ଼ିଛି ବର୍ତ୍ତମାନ। ତ କେତେ ଦିନ ପର୍ଯ୍ୟନ୍ତ ରହିବ ସେଇଟା? ତ ମାନେ ଆମେ କ'ଣ କହିବୁ, ଯେପର୍ଯ୍ୟନ୍ତ ଯୁଦ୍ଧ ରହିବ, ସ୍କାର୍ସିଟି ରହିବ, ଗମନାଗମନର ସୁବିଧା ନ ହୋଇପାରିବ, ସେପର୍ଯ୍ୟନ୍ତ ମୁଁ ଭାବୁଛି ରେଟ୍ଟା ରହିବ କିମ୍ବା ରେଟ୍ ଆଠୁ ବଢ଼ି ବି ପାରେ।